ପୂର୍ବପରି କୃଷ୍ଣ ବଳରାମ ଏବଂ ଗୋପବାଳକ ମାନେ ବନବିହାର କରୁଥିବା ସମୟରେ ଆସିଛି ପ୍ରଳମ୍ବାସୁର ଗୋପବାଳକ ବେଶରେ। ରାମକୃଷ୍ଣଙ୍କୁ ମାରିବ ବୋଲି ସେ ମନସ୍ଥ କରିଛି। ଗଗନେ ବେଗେ ଯାଉଅଛି ତା ଦେଖି ରାମ ମନେ ପାଞ୍ଚି, ଭ୍ରୁକୁଟି କୁଟିଳ ପ୍ରପଞ୍ଚ ବିକଟ ଦନ୍ତ ତୀକ୍ଷ୍ଣ ଉଚ୍ଚ, ସୁବର୍ଣ୍ଣ ତେଜେ ଦେହ ଝଳି ନୀଳ ମେଘରେ କି ବିଜୁଳି, ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର, ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ବଜ୍ର ଯେ ସନେ ଗିରି ଖଣ୍ଡେ, ମୁଣ୍ଡ ହୋଇଲା ସତେ ଚୁର ଶବଦ କଲା ମହାଘୋର, ରୁଧିର ଉଦ୍ଗାରିଲା ମୁଖେ ପଡ଼ିଲା ଗୋବର୍ଦ୍ଧନ ପାଖେ, ଦେଖି ଚକିତ ଗୋପ ପଏ ସ୍ୱର୍ଗେ ଯେ ଥିଲେ ଦେବତାଏ, ସକଳେ ସାଧୁ ସାଧୁ ଭଣି କୁସୁମ ବରସିଲେ ଆଣି, ରାମଙ୍କୁ ଧରି ଗୋପ ବାଳେ କୋଳ କରିଣ ଚୁମ୍ବ ଦେଲେ, ଅବନୀ ହୋଇଲା ଆନନ୍ଦ ବାଳ ମୂରତି ଆଦି କନ୍ଦ, ସେ ରାମ ଚରଣେ ବିଶ୍ୱାସ ଶରଣ ଜଗନ୍ନାଥ ଦାସ।